ଗୋଟେ ବଢିଆ ତନ୍ଦୁରି ଆଜି ବନଉଛନ୍ତି, ପୁରା ଏକଦମ ଚକା ଆସିଛି। ଦେଖିବା କଣ, ଦେଖିଲା ବେଳେ ଲୋଭ ଲାଗୁ। କଣଟା କରୁଛ? ମ ପୁରା ଗୋଟା ହୋଲ ଚିକେନ ପକେଇ ଦେଇଛି ତା ଭିତରେ, ମସଲା ଫସଲା ଦେଇକି ପୁରା ରଖିଛ। ନାଇଁ ପୁରା ମାନେ କିନା ମସଲା ହେଇଛି, ଦେଖୁଛୁ? ନାଇଁ ଯାହା ପାରିଛି ୟୁଟ୍ୟୁବରେ ଦେଖିକି ପକେଇ ଦେଇଛି, ପୁରା ଦେଶୀ ଷ୍ଟାଇଲରେ ହେଇଛି, ବଢିଆ ଗିରି ହେଇଛି। ଚାଲ ସେ ଟେବୁଲ ଉପରୁ ନେଇଯା, ଛୁଆଙ୍କୁ ଦେଇଦବା, ସେଇଠି କାଟିଦବା। ବଢିଆ ହେଇଛି, କିନ୍ତୁ ପରଫେକ୍ଟଲି ହେଇଛି, ମସ୍ତ ହେଇଛି। କିନ୍ତୁ ଚିକେନଟା ଜକାସ ଟର୍କି ଗୋଟେ ନୂଆ ଜାଗାକୁ ଆସିଛି ସାଙ୍ଗ ଘରକୁ, ଟିକେ ସକାଳୁ ସକାଳୁ ୱାକ୍ କରୁଛି। ଏଠି ଏବେ ଟେମ୍ପରେଚର୍ ଅଛି ସକାଳୁ 2 ଡିଗ୍ରୀ ଖଣ୍ଡେ ଅଛି ଆଜି, କିନ୍ତୁ ଖରାଟା ଯେହେତୁ ପଡ଼ୁଛି ମୁଁ କହିଲି ମିସ୍ କରିହେବନି। ଖରାଟା ପଡ଼ୁଛି, ଯେତେ ଥଣ୍ଡା ହେଲେ ବି ଯିବା ଟିକେ ୱାକ୍ କରିବା। ଜ୍ୟାକେଟ୍, ମୋଟା ଜ୍ୟାକେଟ୍ ପିନ୍ଧିଦେଇଛି, ଗ୍ଲୋଭ୍ସ ଫ୍ଲୋଭ୍ସ ପିନ୍ଧିନି। ମୋ ସାଙ୍ଗକୁ କହିଲି ଆସେ ଯେ, ସେ କହିଲା ଆସୁଛି, ତାକୁ ଭାରି ଥଣ୍ଡା ଲାଗୁଛି, ମାନେ ଇଣ୍ଡିଆରୁ ନୂଆ କରି ଆସିଛନ୍ତି, ତାଙ୍କୁ ଏବେ ବହୁତ ଥଣ୍ଡା ଲାଗିବ। ଆମକୁ ଏ ଥଣ୍ଡା ଏବେ ଚଳିବ ଓକେ, କାରଣ ଆମର ଏଠି ଯେଉଁ ଥଣ୍ଡା ହେବ ହେବ -10, -12, -15°C। ଆଉ ସେ ଥଣ୍ଡା ଯେଉଁଟା ସେଇଟା ଆକ୍ଚୁଆଲି ଥଣ୍ଡା, ଏ ଅଭ୍ୟାସ ଆମର ହେଇଗଲାଣି। ଯେତେ ବି ଇଏ ହେଲେ ବି, ଥଣ୍ଡା ହେଲେ ବି ଟିକେ ଚଲାବୁଲା କରୁଛେ। ଏଇ ଜାଗାଟା ଭାରି ଭଲ ଲାଗୁଛି। ଏଇଟା କନେକ୍ଟିକଟ ଆମେ ଆସିଛୁ, କନେକ୍ଟିକଟ ଗୋଟେ ଜାଗା। ଜାଗାଟା କିନ୍ତୁ ବହୁତ ବଢ଼ିଆ ଲାଗୁଛି ମୋତେ, ତାଙ୍କର ଏଇଟା ପୁରା କାମ କ୍ୱାଇଟ୍ ଅଛି, ସକାଳୁ ସକାଳୁ ଲୋକ ବି ନାହାନ୍ତି। ବଢ଼ିଆ ସବୁ କଣ୍ଡ ହାଉସ୍ ଗୁଡ଼ା ଅଛି, ଭିଲେଜ୍ ଟାଇପ୍। ବାର୍ବି କ'ଣ ଖାଉଛ ଆଜି ବ୍ରେକଫାଷ୍ଟ? କ'ଣ କ୍ରୋସେଣ୍ଟ? ଆଉ ସେଇଟା କ'ଣ ଜେନି? କ'ଣ ବ୍ରେକଫାଷ୍ଟ ଖାଇଛ? କ'ଣ ଖାଇଛୁ କହିଲ? କ'ଣ ଖାଇଛ? ଡ୍ୟାନ୍ସ କର, ଡ୍ୟାନ୍ସ କର। କ'ଣ ଗୋଟେ ଚଲେଇଛନ୍ତି ଡନ୍ ସପିଂ? ଆରେ ସେଇଟା କ'ଣ ନେଇକି ଇଟିଲି? ମୋ ଝିଅର ଟେନସନ୍ ହେଇଗଲାଣି, ତୁମର ଆମେ ଯିବା ହାରି। ବିରିୟାନୀଟା ପୁରା ୟମି ୟମି ହେଇଛି, ମସ୍ତ ହେଇଛି। ଏଇଟା ଜେନିର ବିରିୟାନୀ, ଏନିର ସପିଂ କରିବୁ ନା ନାଇଁ କହିଲୁ? ସପିଂ କରିବୁ ନା ନାଇଁ? ଜଲ୍ଦି ଖା, ଜଲ୍ଦି ଖା। ହ୍ୱାଇଟ୍ ରାଇସ୍ ଆଣ୍ଡ ଗୁଡ୍ ଚିକେନ୍। ବାବି କୋଡ ଆମେ ଯିବା ପରା ଏନା ପିନ୍ଧିଥା। ଡୋଣ୍ଟ ରିମୁଭ୍ ସକ୍ସ। ତେରେ ବଢିଆ ହେଇଛି ନା ଲେଗୁଡା? ଦୌଡ଼ିକି ଯା ଜେନି, ଜେନି ଅନିଲ, ଜେନି ମତ ନା।
ସପିଙ୍ଗ ହେଇଗଲା ନା ନା ହେଇନି ଆଉ କେତେ କରିବୁ କହିଲେ ଗୋଟା ଉପରେ ଗୋଟେ ବୁଲେଇ ବୁଲି ମୁଁ ଗୋଡ଼ କାଟିଲାଣି ସେଇ ମମି ଆଉ ତା ମମି ଆଉ ସେ ହିଁ ସପିଙ୍ଗ କରୁଛନ୍ତି ବୁଲି ବୁଲି ମୁଁ ଖାଲି ବ୍ୟାଗ୍ ଧରି ଧରି ବୁଲୁଛି ତାଙ୍କ ବ୍ୟାଗ୍ ଧରି ଧରି ମୋର କିଛି ଜିନିଷ ଦରକାର ନାହିଁ ଯାଉଛି ଶୋଇବି ବିରିୟାନୀ ଖାଇଛି ଖାଲି ନିଦ ଲାଗୁଛି ବଢିଆ ଯା ହଁ ୟା ଯା ତମେ ଏଠି କ'ଣ କରୁଛ ଆମ ଛୁଆ ଦୁଇଟା ବୁଲି ବୁଲି ସପିଂ କରି କରି ତାଙ୍କ ଗୋଡ଼ କାଟିଲାଣି ଏଠି ସବୁ ଗଦେଇଛନ୍ତି ଆଉ ଏଠି ବସିଛନ୍ତି ମମି ମାନେ ଆଡ଼େ ସପିଂ କରୁଛନ୍ତି ବୁଲି ବୁଲି ଏଠି ବସିଛି ଗୋଟେ ଜାଗା ଦେଖି କିଏ ଲୋକ ନାହାନ୍ତି ଠିକ ଜାଗାରେ ବସିଯାଇଛି ମୁଁ କହିଲି ଗୋଡ଼ କାଟିଲାଣି କିଏ ଏତେ ବୁଲିବ ମଲ୍ ସାରା ମାନେ ବୁଲୁଛନ୍ତି ଲୋକ ମଲ୍ରେ ଏତେ ଲୋକ ଆଜି ଭର୍ତ୍ତି ଚାରିଆଡ଼େ ସପିଂ କରୁଛନ୍ତି ବୁଲି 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 ବାହାରବି କ'ଣ ଦେବୁ ଖାଇବାକୁ କହିଲୁ ତୋ କିଚେନରୁ ମଫିନ୍ ଦେବୁ ଖାଇବାକୁ ଆଉ ମୋତେ ଦରକାର ଚକୁଳି ପିଠା ଦେଲୁ ଚକୁଳି ପିଠା ଅଛି ଚକୁଳି ପିଠା ଅଛି ଚକୁଳି ପିଠା ଇଂଲିଶ କିଛି କ'ଣ ଚକୁଳି ପିଠା କହନ୍ତି ମୁଁ ଜାଣିଲୁ ମା ଦୋସା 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 ନୋ ଦୋସା ଆଉ କ'ଣ ଅଛି ତୋ ଦୋକାନରେ କହିଲୁ ଖୋଇଦେଲୁ ହୁଅନ୍ତା ମାକ୍ରୋନ୍ ଗୋଟେ ବଢିଆ ଲାଗିବ ଆଉ ଜଣେ ତାର ଲାଗିଛି ମାନେ ତାର ଆରେ ଦେଖରେ କାଟିକିରି କଣ କଲାଣି ଓରେ ବାବା ମାନେ ସେ ଆଉ ଗିଫ୍ଟ ଆଣିଲା ପରେ ଆଉ ସେ ରହିପାରୁନି ଫୁଲି ପକେଇଛି ଜେନି ଥ୍ୟାଙ୍କ ୟୁ କହୁନୁ ଅଙ୍କଲକୁ ତୁ ଗୋଟେ ବୁକ୍ସ ତ ଦେବି ପାଠ ପଢିବୁ ଖ୍ରୀଷ୍ଟମାସରେ ବୁକ୍ସ ଦେବି ପେନ୍ ଦେବି ପେନ୍ସିଲ୍ ଦେବି ହଁ ଏନେ ତ ବଡ଼ ହେଲାଣି ନା ଭଲ କଲରଫୁଲ୍ ପେନ୍ସିଲ୍ ଦିଆହବ ଜେନି ଆମର ଏନି ଆମର କାନ୍ଦୁଥିଲା ଖ୍ରୀଷ୍ଟମାସ ଗିଫ୍ଟ ଦିଆଯାଇଥିଲା ଛୁଆ ଦିନେ ଯେ ତ ପେନ୍ ପେନ୍ସିଲ୍ ବହିଦେଲି ଯେ ରାତି ସାରା ଖାଲି କାନ୍ଦିଲା ବହୁତ ସପିଂ ହେଲା ବୁଲି ବୁଲି ଗୋଡ଼ ହାତ ପୁରା କାଟିଲାଣି ମିନୁ ଆଜି ମିନୁ ଏନି ଦୁଇ ଜଣ ଯାକ ହିଁ ସପିଂ କରୁଛନ୍ତି ଜେନି ମୁଁ ଆମେ କିଛି ସପିଂ କରୁନୁ ଆମେ ଖାଲି ବ୍ୟାଗ୍ ବୋହିଛୁ ଆଜି ତାଙ୍କର କ'ଣ ହଁ ଆମେ ତ ସେୟା କରୁଛୁ ଆଉ ଖ୍ରୀଷ୍ଟମାସ ଆହୁରି ବହୁତ ଦିନ ଅଛି ରହ ହଲିଡ଼େ ଅଛି ଆହୁରି ତୁମେ ଏବେଠୁ କାହିଁ ହେଉଛୁ ଦେ ସମଥିଙ୍ଗ ମଫିନ୍ ଡେ ହେଇଗଲାଣି ଆଉ ଏତେ ସମୟ ମୁଁ ୱେଟ୍ କରିବିନି ଦେ ମଫିନ୍ ଡେ ଖାଇବି ଦେ ହଉ ଖାଉଛି ହଁ ମିଛୁ ମିଛୁକି ୟମି ୟା ୟା ୟୁ କ୍ୟାନ୍ ଇଟ୍ ଅଲସୋ ହଁ ୟମ୍ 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 ସୁଗାର ଅଛି ଇଏ ଲାଗିଛି ତ ଦିଦିର ହେଲ୍ପ କରୁଛି ଭଲ କିଣିବ ସବୁ ଯାକ ଇଏ ତାହେଲେ ଖେଳୁଛି ଜେନିକୁ ଖେଳୁଛି ଡଲ ତୋର ଏନି ହବ ନା କ'ଣ କରୁଛୁ ଆରେ ତମେ ଦୁଇ ଜଣ ଯାକ ଏନ୍ଜୟ କଲ ସପିଂ ଜେନି ଆଉ ବାର୍ବି ଜେନି ଆଉ ବାର୍ବି ସପିଂ ଏନ୍ଜୟ କଲ ଏନି ଜେନି ଆରେ ଏନ୍ଜୟ କଲ କଥା ଶୁଣୁନ ଆଉ ବାର୍ବି ୟୁ ଏନ୍ଜୟ ସପିଂ ଓ କୁଲ୍ ଜେନି ହ୍ୱାଟ୍ ଆବାଉଟ୍ ୟୁ ତା ପେଟ ଭିତରେ ପୁରେଇଛି ସବୁ ଓ ଏତେ ମଫିନ୍ ଲୁଚେଇଛି ପେଟ ଭିତରେ ଛୁଆମାନେ ଏନ୍ଜୟ କରୁଛନ୍ତି
আজি বহুত আমার উইকেন্ডের মানে বুলাবুলি চলছে, ছুটির পুরা গোটে মস্ত বুলাবুলি সপিং চলছে, এটি থ্যাংকস গিভিং সপিং জেনারেল চলছে আমার। আমি নিউজ আসে নাও কনেকটিকট আসছু, সো এটি কিছু দিন রয়েকি যাওছু। যে ভিডিও দেখুছেন প্লিজ সবসক্রাইব করে দেবে, লাইক করবে, শেয়ার করবে। বাই নাও।